ଝାରସୁଗୁଡ଼ା ସହରର ଓଏମ୍ପି ଅଞ୍ଚଳରେ ଝାରସୁଗୁଡ଼ା ଗୋର୍ଖା ସମାଜ ନାମକ ସାମାଜିକ ସଂଗଠନର ମହିଳା ଶାଖାର ସଂସ୍ଥାପିକା ବେଲାଦେବୀ ଥାପାଙ୍କ ନେତୃତ୍ୱରେ ଗୋର୍ଖା ମହିଳା ଶାଖା ସଭାନେତ୍ରୀ ପାର୍ବତୀ ଥାପା, ଉପସଭାନେତ୍ରୀ ବିନ୍ଦିଆ ଘଡ଼େଇ, କୋଷାଧ୍ୟକ୍ଷା ରାଧା ତମାଙ୍ଗ ପ୍ରମୁଖଙ୍କ ସହ ମହିଳା ଶାଖାର ସଦସ୍ୟମାନେ ସେଠାରେ ରହୁଥିବା ଜଣେ ଗରିବ କ୍ୟାନ୍ସର ପୀଡ଼ିତ ମହିଳାଙ୍କୁ ଚିକିତ୍ସା ସହାୟତା ପାଇଁ ଅଞ୍ଚଳବାସୀଙ୍କ ସହଯୋଗରେ ନଗଦ 37,000 ଟଙ୍କା ଓ ରାସନ ସାମଗ୍ରୀ ପ୍ରଦାନ କରି ସହାୟତା ଓ ସହଯୋଗର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ସଂସ୍ଥାପିକା ବେଲାଦେବୀ ଥାପା ଓ ଗୋର୍ଖା ସମାଜ ତଥା ଏହାର ମହିଳା ଶାଖାର ସଦସ୍ୟମାନେ ପୂର୍ବରୁ ମଧ୍ୟ ବହୁ ସେବାମୂଳକ କାର୍ଯ୍ୟରେ ଯୋଗଦାନ କରି ପ୍ରଶଂସିତ ହୋଇଛନ୍ତି। ଏହି ସାହାଯ୍ୟ କାର୍ଯ୍ୟକ୍ରମରେ ସମାଜର ସଦସ୍ୟା ଲକ୍ଷ୍ମୀ କ୍ଷେତ୍ରୀ, ସୁନିତା ରାୟ, ପାର୍ବତୀ ଥାପା, ଲକ୍ଷ୍ମୀ ଥାପା, ଦୁର୍ଗା ଥାପାଙ୍କ ସମେତ ବହୁ ସଦସ୍ୟା ଉପସ୍ଥିତ ଥିଲେ।